ସେବେଳେ ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ମଣ୍ଡି ସମସ୍ୟା ଲାଗି ରହିଥିବା ବେଳେ ଧାନ ବିକ୍ରି ସମସ୍ୟା ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି। ଏହାକୁ ନେଇ ବିଜେପି ପକ୍ଷରୁ ଅଭିନବ ଉପାୟରେ କରାଯାଇଛି ପ୍ରତିବାଦ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଯୋଗାଣ ଅଧିକାରୀ ବିଭୁପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗୋଟିଏ ମୋବାଇଲ ଫୋନ ଓ ସିମ୍ ଦାନ କରିବା ପାଇଁ ଯାଇଥିଲେ। ଯୋଗାଣ ଅଧିକାରୀ ବିଭୁପ୍ରସନ୍ନ ଆଚାର୍ଯ୍ୟ ଚାଷୀଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ପ୍ରାୟ ସମୟ ମୋବାଇଲ ସ୍ୱିଚ୍ ଅଫ୍ ରହିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାରେ ଧାନ ବିକ୍ରି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ ହୋଇକି ପଡ଼ିଛି। ବାରମ୍ବାର ଆମେ ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି। ଚାଷୀ ଏଠି ଧାନ ବିକ୍ରି କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ସିଏସଙ୍କୁ କଲ୍ କରାଯାଉଛି, ସେ କଲ୍ ଉଠାଉନାହାନ୍ତି। ଦିନ ଦିନ ଧରିକି ତାଙ୍କ ଫୋନ୍ ସ୍ୱିଚ୍ ଅଫ୍ ଆସୁଛି, ବୋଧହୁଏ କୌଣସି ସମସ୍ୟା ଥାଇପାରେ ବୋଲି ଆଜି ଆମେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିନିଧି ଦଳ ଆସିଥିଲୁ। ସିଏସଙ୍କୁ ଦେଖା କଲୁ ଏବଂ ଗୋଟେ ମୋବାଇଲ ଆଉ ଗୋଟେ ସିମ୍ କାର୍ଡ଼ ଆମେ ତାଙ୍କୁ ଦେଲୁ ଦଳ ପକ୍ଷରୁ, ଏବଂ ଏହାକୁ ଆପଣ ଗ୍ରହଣ କରନ୍ତୁ, ଯାହାପରେ କି କମ୍ ସେ କମ୍ ଚାଷୀମାନେ ଆପଣଙ୍କୁ କଲ୍ କରିପାରିବେ ଏବଂ ନିଜର ସମସ୍ୟା ଜଣାଇ ପାରିବେ ଏବଂ ଆପଣ ପ୍ରକୃତ ସ୍ଥିତି ବିଷୟରେ ଅବଗତ ହୋଇପାରିବେ। ଯୋଗାଯୋଗ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେଗୁଡ଼ାକ ଫୋନ୍ କଲେ ସେଗୁଡ଼ାକ ଆମର ୱାର୍କିଂ ସମୟରେ ସବୁବେଳେ ଲାଗିବ। ଆଉ ଆମର ପ୍ୟାକ୍ସର ବର୍ତ୍ତମାନ ଯେଉଁମାନେ ଅଛନ୍ତି ସୋସାଇଟିର ଆଡମିନିଷ୍ଟ୍ରେଟର, ତାଙ୍କ ପାଖରେ ଡାଇରେକ୍ଟ ଇନଫର୍ମେସନ୍ ଯାଉଛି ଏବଂ ସେମାନେ ସୋସାଇଟିକୁ ଟ୍ରାନ୍ସଫର୍ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ତାଙ୍କ ନମ୍ବର ଗୁଡ଼ିକ ସବୁଠୁ ଏକ୍ଜିବିଟ୍ କରିଦେବା ପାଇଁ ବ୍ୟବସ୍ଥା ରଖୁଛୁ, ଯାହାଦ୍ୱାରା କି ସେ ଡେ ଟୁ ଡେ ଆଫେୟାର୍ସ କ'ଣ ହେଲା, ଏ ଟୋକନ ଦିଆହେଇଛି କି ନାହିଁ, ଏ ବିଷୟରେ କେମିତି ଲୋକଙ୍କୁ ଜଣାଇବେ ତାଙ୍କ ନମ୍ବର। କାହିଁକିନା ତାଙ୍କର ସୋସାଇଟିର ଅଥରିଟି, ତାଙ୍କର କଣ୍ଟ୍ରୋଲିଂ ଅଥରିଟି ଯେ ଏଆର୍ସିଏସ୍ ଏବଂ ତାଙ୍କ ଆଡମିନିଷ୍ଟ୍ରେଟରମାନେ, ସେଥିପାଇଁ ଆଡମିନିଷ୍ଟ୍ରେଟରଙ୍କ ନମ୍ବର ଯେମିତି ଏକ୍ଜିବିଟ୍ କରିଦେଲେ ଲୋକ ଆଟଲିଷ୍ଟ ପାଇପାରିବେ ସମସ୍ତଙ୍କର ବ୍ୟବସ୍ଥା। ନାଇଁ ନାଇଁ, ଆମର କେତେବେଳେ ମିଟିଂ ଫିଟିଂରେ ଥିବା ସମୟରେ ଯଦି କିଛି ଉଠାଇ ହେବନି, କିନ୍ତୁ ଆମେ ଫୋନ୍ ଆମର ଯେତେବେଳେ କରିବେ ୱାର୍କିଂ ସମୟରେ କି ଅନ୍ୟ ସମୟରେ ଆମେ ଯତ୍ନମାନ ହେଉଛୁ ଉଠାଇବା, ସେଥିରେ କିଛି ଅସୁବିଧା କିଛି ନାହିଁ। ନହେଲେ ଆମ ଏସିଏସଙ୍କୁ ବି ଫୋନ୍ କରିପାରିବେ।